ନମସ୍କାର ଓଡ଼ିଶାବାସୀ। ପାଣ୍ଡିଆନ ରୋଡ୍ ଶୋ ବେଳେ ଅଟକି ରହିଲା ଆମ୍ବୁଲାନ୍ସ। ଆଉ ତାପରେ ଆସନ୍ତୁ ଶୁଣିବା କ'ଣ ହୋଇଛି। ଏହି ଘଟଣା ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି। ମଙ୍ଗଳବାର ରାତି ପ୍ରାୟ 8ଟା ସମୟରେ ବାଲେଶ୍ୱର ଗଡ଼ଗଡ଼ିଆ ଛକ ନିକଟରେ ପାଣ୍ଡିଆନଙ୍କ ରୋଡ୍ ଶୋ ଚାଲିଥିଲା। ଅନେକ ସମୟ ଧରି 108 ଆମ୍ବୁଲାନ୍ସ ଭିଡ଼ ଭିତରେ ଫସି ରହିଥିଲା। ଆମ୍ବୁଲାନ୍ସ ଭିତରେ ରୋଗୀ ଓ ତାଙ୍କ ସମ୍ପର୍କୀୟ ଥିଲେ। ଆମ୍ବୁଲାନ୍ସ ସାଇରନ୍ ବାଜି ଚାଲିଥିଲା, ହେଲେ କାହାକୁ ଶୁଭୁ ନଥିଲା। ଦୀର୍ଘ ସମୟ ଧରି ଆମ୍ବୁଲାନ୍ସଟି ଭିଡ଼ ଭିତରେ ଫସି ରହିଥିବା ବେଳେ ଭିଡ଼ କମିବା ପରେ ଆମ୍ବୁଲାନ୍ସଟି ଯାଇଥିଲା। ଆଗକୁ ନେଇ ଆସିବି ଆପଣମାନଙ୍କ ପାଇଁ କିଛି ନୂଆ ଖବର। ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ନମସ୍କାର ଓଡ଼ିଶାବାସୀ।